नमस्कार, ओडिया विद्यालयरे आपण समस्तंकु स्वागत। भारत पाकिस्तान सीमारु भारतकु मिळिछि बड़ सफलता, काहेकि ना 56 किलो निशाद्रव्य आमे कहिबा हेरोइन जबत करिछि भारतीय जवान बीएसएफ आमे कहिपरिबा, जहार मूल्य रहिछि 300 कोटी। ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ 56 କିଲୋ 600 ଗ୍ରାମ ନିଶା ବା ହେରୋଇନ୍ ଜବତ କରିଛି। ଜବତ ହେରୋଇନ୍ର ବଜାର ମୂଲ୍ୟ 300 କୋଟି ଟଙ୍କା ହେବ ମୂଲ୍ୟ ଆକଳନ କରାଯାଇଛି। କାରଣ ଭାରତର ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସନ୍ଦିଗ୍ଧ ଚୋରା ଚାଲାଣକାରୀ ଉଦ୍ୟମକୁ ବିଏସ୍ଏଫ୍ ବିଫଳ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବିଏସ୍ଏଫ୍ର ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। କାରଣ ପାକିସ୍ତାନର ଯେଉଁ ଚୋରା ଚାଲାଣକାରୀ ଭାରତୀୟ ଚୋରା ଚାଲାଣକାରୀଙ୍କ ନିର୍ଦ୍ଦେଶରେ ପାଇପ୍ ସାହାଯ୍ୟରେ ହେରୋଇନ୍ ତାରବାଡ଼ ଦେଇ ଭାରତ ସୀମାକୁ ପଠାଇଥିଲେ। ବିଏସ୍ଏଫ୍ ଯବାନ ଗୁଳି ଚଳାଇବାରୁ ଚୋରା ଚାଲାଣକାରୀ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ବିଏସ୍ଏଫ୍ ସହିତ ଅନ୍ୟ ଏଜେନ୍ସି ଘଟଣାର ଅଧିକ ମଧ୍ୟ ଯାଞ୍ଚ ବର୍ତ୍ତମାନ କରାଯାଉଛି। କାରଣ ଘଟଣା ପରେ ବିଏସ୍ଏଫ୍ ଚାଲାଣକାରୀଙ୍କୁ ଖୋଜାଯାଉଛି। ଗୁରୁବାର ହିଁ ଉଚ୍ଚ ଅଧିକାରୀ ଯିଏ ରହିଛନ୍ତି ନିର୍ଦ୍ଦେଶରେ ଜିଲ୍ଲା ପୁଲିସ୍ ଅଧିକ୍ଷକଙ୍କ ଜରିଆରେ ଯାଞ୍ଚ କରାଚାଲିଛି। କାରଣ ଏହାପରେ ଗୁରୁବାର ଦିନ ବିଏସ୍ଏଫ୍ ପୁଲିସ୍ର ମିଳିତ କାର୍ଯ୍ୟାନୁଷ୍ଠାନ ସାହାଯ୍ୟରେ 2 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ହେରେନ୍ ପିଭିସି ପାଇପ୍ରେ ରଖି ତାରବାଡ଼ ଆରପାଳିକୁ ଭାରତୀୟ ସୀମାରେ ପକାଯାଇଥିଲା। ଝଡ଼ ତୋଫାନ ବଜ୍ରପାତ ମଧ୍ୟରେ ବିଏସ୍ଏଫ୍ ଯବାନ ମଧ୍ୟରାତିରେ ହେରୋଇନ୍ ଜବତ କରିବାରେ ସଫଳ ହୋଇଥିଲେ। ପାକିସ୍ତାନୀ ଚୋରା ଚାଲାଣକାରୀ ଖସି ପଳାଇଯିବାରେ ସଫଳ ହୋଇଥିଲେ। କିନ୍ତୁ ବିଏସ୍ଏଫ୍ ଡିଆଇଜି ପୁଷ୍ପେନ୍ଦ୍ର ସିଂ କହିଛନ୍ତି ଯେ ବିଏସ୍ଏଫ୍ ପାଖରୁ ଆଗରୁ ଏହି ଅଞ୍ଚଳରେ ଇନପୁଟ୍ ଥିଲା, ସମସ୍ତେ ଏଥିପ୍ରତି ସଚେତନ ଥିଲେ। ବୁଧବାର ମଧ୍ୟରାତିରେ ପ୍ରାୟ 2 ସମୟରେ ଖଜୁଆଲାର ବନ୍ଦ୍ଲି ପୋଷ୍ଟ ନିକଟ ସୀମାରେ ବିଏସ୍ଏଫ୍ର 127 ବାଟାଲିୟନ୍ ଯବାନ ସୀମାରେ କିଛି ଘଟୁଥିବା ସନ୍ଦେହ କରିଥିଲେ। ଝଡ଼ ତୋଫାନ ମଧ୍ୟରେ ଯନ୍ତ୍ରପାତି ସାହାଯ୍ୟରେ ପାକିସ୍ତାନୀ ଚୋରା ଚାଲାଣକାରୀକୁ ଚିହ୍ନଟ କରାଯାଇଥିଲା। ଆଉ ଦେଖିଥିଲା ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଫାୟାରିଂ ହେବାରୁ ଚୋରା ଚାଲାଣକାରୀ ଫେରାର ହୋଇଯାଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଭାରତୀୟ ଯବାନମାନଙ୍କୁ ବହୁତ ବଡ଼ ସଫଳତା ମିଳିଛି। ଯେଉଁ ତାରବାଡ଼ ମାଧ୍ୟମରେ ଯେଉଁ ପାଇପ୍ ସାହାଯ୍ୟରେ ସେମାନେ ନିଶାଦ୍ରବ୍ୟ ପଠାଇଥିଲେ, ନିଶ୍ଚିତ ଭାବରେ ଭାରତୀୟ ଯବାନମାନେ ତାଙ୍କୁ ବିଫଳ କରିଦେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଯବାନଙ୍କୁ ଆମର ଆହୁରି ମାନେ ସାହସ, ଆହୁରି ମାନେ ତାଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିଯାଇଛି। କାରଣ ଏଇଟା ସବୁଠାରୁ ବଡ଼ ସଫଳତା ବିଏସ୍ଏଫ୍ ଯବାନମାନଙ୍କୁ। କାରଣ ଏଇ ଯେଉଁ ପାକିସ୍ତାନ ଯେଉଁ ଘୃଣ୍ୟ କାମ କରିଥାଏ ତାହାର ନିଶ୍ଚିତ ଭାବରେ ଗୋଟେ ପ୍ଲାନ୍ ଫଣ୍ଡ ମାନେ ବର୍ତ୍ତମାନ କ୍ୟାନସଲ୍ ହୋଇଯାଇଛି ଆମେ କହିବା। ତ ଆପଣଙ୍କ ମତରେ କ'ଣ ରହିଛି ପାକିସ୍ତାନର ଏଇ ଯେଉଁ ଘୃଣ୍ୟ କାମ ପ୍ରତି? ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।